ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀ ବଡ଼ ଭେଟି ଦେବେ ମୋହନ ସରକାର ଏବଂ ବଢ଼ାଇବେ ଭତ୍ତା ଟଙ୍କା କାହାକୁ କେତେ ମିଳିବ ଶୁଣନ୍ତୁ ଆଜ୍ଞା। ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା ଏବଂ ହିତାଧିକାରୀଙ୍କ ଭତ୍ତା ରାଶି 3,500 ଟଙ୍କା ବୃଦ୍ଧି ହୋଇଛି। ପୁଣି ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଗୋଟିଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ସରକାର ପୁଣି ଥରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି କ୍ରମରେ କେଉଁମାନେ ଅଧିକ ଲାଭବାନ ହେବେ ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର ଆସିବ ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ 3,000 ଟଙ୍କା ଭତ୍ତା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3,500 ଟଙ୍କା। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି ବୋଲି କୁହାଯାଇଛି। ସମସ୍ତଙ୍କୁ 3,000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା କରିଛନ୍ତି ଏବଂ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3,500 ଟଙ୍କା ଓ ଦିବ୍ୟାଙ୍ଗଙ୍କୁ ମଧ୍ୟ 3,500 ଟଙ୍କାରୁ ଅଧିକ ମିଳିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି ଏବଂ ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ସରକାର ଏବଂ ପୂର୍ବରୁ 28,21,000 ହିତାଧିକାରୀଙ୍କ ଥିବାବେଳେ 4,13,000 ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ ପଞ୍ଚାୟତ ମୁଖ୍ୟାଳୟରେ ଭତ୍ତା ରାଶି ବଣ୍ଟନ ନେଇ ହୋଇଛି ବ୍ୟବସ୍ଥା ବୋଲି କହିଛନ୍ତି। ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ବଢ଼ିବ କି ଭତ୍ତା ରାଶି ବୋଲି ପୂର୍ବରୁ ପ୍ରଶ୍ନ ଉଠିଥିଲା, କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ବଡ଼ ଘୋଷଣା ହେବାକୁ ଯାଉଅଛି। ପୂର୍ବରୁ ବିଧାନସଭା ସମେତ ବିଭିନ୍ନ ଫର୍ମର ଭତ୍ତା ରାଶି ବଢ଼ିବା ନେଇ ଦାବି ଉଠିଥିଲା। ସରକାର ବି ଏ ଦିଗରେ ସକାରାତ୍ମକ ଥିବା ପୂର୍ବରୁ କୁହାଯାଇଛି। ଅନ୍ୟ ରାଜ୍ୟରେ ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ବି ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭଳି ବର୍ଗର ଲୋକଙ୍କୁ 500, 700 ଓ 900 ଟଙ୍କା ଭତ୍ତା ରାଶି ଦେଉଛନ୍ତି ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳୁଛି 700 ଟଙ୍କା। 40ରୁ 59% ଭିନ୍ନକ୍ଷମଙ୍କୁ 500 ଟଙ୍କା। 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 700 ଓ 500 ଟଙ୍କା। 80 ବର୍ଷରୁ ଅଧିକ ଓ 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 900 ଟଙ୍କା ଭତ୍ତା ରାଶି ଦେଉଛନ୍ତି ସରକାର। ଭତ୍ତା ରାଶି ବଢ଼ିବା ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର।